ମା, ସେଦିନ ତୁ କେତେ ଖୁସି ଥିଲୁ ନା? ଯେଉଁଦିନ ମୋ ଅସ୍ତିତ୍ୱ ଅନୁଭବ କଲୁ, ଶିହରି ଯାଇଥିଲୁ। ବାପା ବି ତୋତେ କୋଳେଇ ନେଇଥିଲେ। ଖୁସିରେ କେତେ ମିଠା ବାଣ୍ଟିଥିଲେ। ସବୁ କଷ୍ଟକୁ ମୋର ଏକାକାର କରି ମୋର ଯତ୍ନ ନେଉଥିଲେ। ମୋର ଆଗମନକୁ ପରିବାର ଲୋକ ଚାତକ ପରି ଅନେଇ ରହିଥିଲେ। ଜେଜେମା ବି ତୋତେ କ'ଣ ଖୁଆଉଥିଲା ମୁଁ ଗୋରା ହେବି ବୋଲି। କେଶର ଦଉଥିଲା, ପେଟରେ ମୁଲତାନୀ ମାଟି ଲଗାଉଥିଲା। ବାପା ବି ତୋର ବହୁତ ଯତ୍ନ ନେଉଥିଲେ। ମୋତେ ନେଇ କାହିଁ କେତେ ସ୍ୱପ୍ନ ଦେଖୁଥିଲେ। ମୁଁ ତୁମମାନଙ୍କର କୋମଳ ସ୍ପର୍ଶ ପାଇ ଶିହରି ଉଠୁଥିଲି। ଆନନ୍ଦରେ ଝୁମି ଯାଉଥିଲି। ଖାଲି ଦିନ ଗଣୁଥିଲି କେବେ ପୃଥିବୀକୁ ଆସିବି, କେବେ ତୋ କୋଳରେ ଝୁଲିବି, ବାପାଙ୍କ କାନ୍ଧରେ ବସିବି, ଜେଜେମାଠାରୁ ଗୀତ ଶୁଣିବି, କେବେ ଦିଦି ସହ ବହୁତ ଖେଳିବି। ତୁ ଶୋଇଗଲା ପରେ ବାପା ମୋ ପାଖକୁ କାନ ଦେଇ ଶୁଣନ୍ତି। ମୋ ସ୍ପନ୍ଦନ, ମୋ ଅନୁଭବ। ବାପାଙ୍କ ସ୍ପର୍ଶରେ ମୋତେ କୁଲୁ କୁଲୁ ଲାଗେ। ମୁଁ ଖୁସିରେ ଝୁମିଯାଏ, ଆଉ ଚକା ଚକା ଭଉଁରି ଖେଳିବାକୁ ଲାଗେ। ଏହା ଭିତରେ 5 ମାସ ହେଇଗଲାଣି। ସେଦିନ ମୋ ବାପା ଡାକ୍ତର ପାଖକୁ ତତେ ନେଇଗଲେ। ସେଦିନ ମୁଁ ବହୁତ ଖୁସି ଥିଲି। ମୋର ହେଲ୍ଥ ଚେକଅପ୍ ହବ। କିନ୍ତୁ ବାପା ଆଉ ତୋ ମୁହଁରେ ପ୍ରଶ୍ନବାଚୀର ଚିହ୍ନ ପାଉଥିଲି। ବିବ୍ରତ ଲାଗୁଥିଲୁ ତୁ। କାହିଁକି ତ ମୁଁ ଜାଣିପାରିଲିନି। କିନ୍ତୁ ବାପାଙ୍କ ସହ କିଛି ଯୁକ୍ତିତର୍କ ଲାଗିଥିବା ଜାଣିପାରିଲି ଯେ, କିନ୍ତୁ କାରଣ କ'ଣ ଜାଣିପାରିଲିନି। ହସ୍ପିଟାଲରେ ଗୋଟେ ଅନ୍ଧାରୁଆ ଘରକୁ ତତେ ନେଇଗଲେ। ଡାକ୍ତର ଅଲ୍ଟ୍ରାସାଉଣ୍ଡ କଲାବେଳେ ମୋତେ ବହୁତ କୁତୁ କୁତୁ ଲାଗୁଥିଲା। ମୁଁ ଖିଲି ଖିଲି ହସି ପକାଉଥିଲି। ତାପରେ ଡାକ୍ତର ଗମ୍ଭୀର ଭାବେ କ'ଣ ଗୋଟେ କହିଲେ। ମୁଁ ତ କିଛି ବୁଝିପାରିଲିନି। କିନ୍ତୁ ଲକ୍ଷ୍ୟ କଲି ତୋ ମୁହଁକୁ। ଲାଗିଲା କେଉଁ କଳା ବାଦଲ ତୋ ଭାଗ୍ୟ ଆକାଶକୁ ଢାଙ୍କି ଦେଇଛି। ବାହାରେ ବାପା ଅପେକ୍ଷା କରିଥିଲେ। ତୁ କ'ଣ କହିଲୁ ଯେ ବାପା ଶୁଣି ଚମକି ପଡ଼ିଲେ। ଆଉ କିଛି ପଦେ ବି ନ କହି ସିଧା ତତେ ନେଇ ଘରେ ପହଞ୍ଚିଲେ। ମୋତେ କେମିତି କେମିତି ଲାଗୁଥାଏ ତମ ବ୍ୟବହାରରୁ, ହେଲେ କିଛି ବୁଝିପାରୁନଥାଏ। ଫେରିଲା ପରେ ଘରେ ତାଣ୍ଡବ ଦୃଶ୍ୟ ଦେଖି ମୁଁ ଆଚମ୍ବିତ ହୋଇଗଲି। ତୋ ଉପରେ ହେଇଗଲା ଅକଥନୀୟ ଅତ୍ୟାଚାର। ଜେଜେମା ଚିଲେଇ ଚିଲେଇ କହୁଥିଲେ, ପ୍ରଥମେ ଝିଅ ଜନ୍ମ କଲୁ, ସହିନେଲୁ, ଏଥର ବି ଝିଅ? ତୁ କ'ଣ ଆମ ବଂଶ ବୁଡ଼େଇ ଦେବୁ? ଯା, ୟାକୁ ଶୀଘ୍ର ନେଇଯା, ଏଇଟାର ଆବର୍ଷନ କରେଇକି ଆ। ମୋ ଛାତି ଥରି ଉଠିଲା, ହୃଦୟ କାନ୍ଦି ଉଠିଲା। ମୋତେ ଆଉ ବୁଝିବାକୁ ବାକି ନଥିଲା ଯେ ମୁଁ ଗୋଟେ କନ୍ୟା ଭ୍ରୂଣ ବୋଲି। ସେଦିନ ରାତିରେ ବାପା ଜେଜେମା ତତେ ବହୁତ ବାଧ୍ୟ କଲେ ନା ମୋତେ ନଷ୍ଟ କରିବା ପାଇଁ? କ'ଣ ସବୁ ଆଣି ଜବରଦସ୍ତ କହୁଥିଲେ ଖାଇବାକୁ। ତୁ ପ୍ରତିବାଦ କଲୁ ବୋଲି ବାପା ତତେ ବହୁତ ବାଡ଼େଇଲେ, କଟୁ କଥା ଶୁଣେଇଲେ। ସେଦିନ ତତେ ଖାଇବାକୁ ବି ଦେଲେନି। ମୁଁ ପୁରା ନୀରବ ହୋଇଯାଇଥିଲି। ବିଷମ ହୋଇଗଲା ମୋ ମନ ପ୍ରାଣ। କାହିଁକି କାହିଁକି ମା ଏ ଅବିଚାର? ଜେଜେମା ଗୋଟେ କନ୍ୟା ହେଇ ବି ବହୁତ କଟୁ କଥା କହିଗଲେ ତତେ। ମୁଁ ନିର୍ବାକ ନିଶ୍ଚଳ ହୋଇଯାଇଥାଏ। କୋମଳ ହୃଦୟ ବାହୁଥିବା ଲୋକମାନଙ୍କ ପାଖରେ ପିଶାଚ ଦେଖୁଥାଏ। ନିଜ ଉପରେ ଘୃଣା ଆସୁଥାଏ। ସତରେ କନ୍ୟା ଭ୍ରୂଣ ଏତେ ନିଷ୍ପେଷିତ, ଏତେ ଉପେକ୍ଷିତ? ଆଜି ଏ ଦେଶରେ ଲକ୍ଷ୍ମୀବାଇ, ମୀରାବାଇ, ଶ୍ରୀମା ମଦର ଟେରେସା, ଇନ୍ଦିରା ଗାନ୍ଧୀ ଯେଉଁ ଇତିହାସ ରଚି ଯାଇଛନ୍ତି, ତାଙ୍କର କ'ଣ କିଛି ମୂଲ୍ୟ ନାହିଁ? ମୁଁ ଜାଣିଛି ମା, ତୋର ଇଚ୍ଛା ନାହିଁ ମୋତେ ମାରିବାକୁ। ତୋର ଇଚ୍ଛା ମୋତେ ଆଲୋକ ଦେଖେଇବାକୁ। ହେଲେ ନରରୂପୀ ରାକ୍ଷସ କାହିଁ ବୁଝିବେ ମାଆର ମୂଲ୍ୟ? କାହୁଁ ବୁଝିବେ କନ୍ୟାର ଅବଦାନ? ଏଠି ଏମାନେ ଦୁର୍ଗା ମାଆକୁ ନାରୀ ଶକ୍ତି ରୂପେ ପୂଜା କରନ୍ତି। କିନ୍ତୁ ବିଚ୍ ବଜାରରେ
ନାରୀର ଇଜ୍ଜତ ଲୁଟନ୍ତି। ମା'କୁ ଦରକାର ନାହିଁ ମୋର ଏ ଜୀବନ। ଯେଉଁଠି ନାରୀ ପାଏନି ସମ୍ମାନ, ଯେଉଁଠି ଆଜି ବି ନାରୀକୁ ଅବଳା ଦୁର୍ବଳା ଭାବୁଛନ୍ତି, ଯେଉଁଠି ନାରୀର ସୁରକ୍ଷାରେ ପ୍ରଶ୍ନବାଚୀ, ଯେଉଁଠି ନାରୀ ପ୍ରତି ମୁହୂର୍ତ୍ତରେ ହୁଏ ଦୁଷ୍କର୍ମର ଶିକାର, ପାଏନି ନ୍ୟାୟ, ଏଠି ଲକ୍ଷ ଲକ୍ଷ ପୀଡ଼ିତା କାଳକରାଳ ଗର୍ଭରେ ଲୀନ ହୋଇଯାଆନ୍ତି। ଦରକାର ନାହିଁ ଲୋ ମା ମୋର ଏ ଜୀବନ, ଦରକାର ନାହିଁ ମୋର ଆଲୋକ ଦେଖିବା। ମାରିଦେ ମା, ମୋତେ ମୁକ୍ତିପଥ ଦେଖେଇଦେ। ବାପା ଜେଜେମା ଅନ୍ତର ଆତ୍ମାକୁ ଖୁସି ଦେଇଦେ। ଆପଣଙ୍କ ଏ ଷ୍ଟୋରିଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଥ୍ୟାଙ୍କ ୟୁ ଫର୍ ୱାଚିଂ।